ବସ୍ତୁବାଚକ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କହୁଛି ପିଲାମାନେ। ବସ୍ତୁବାଚକ ବିଶେଷ୍ୟ ମ୍ୟାଟେରିଆଲ ନାଉନ୍, ଜାତିବାଚକ ବିଶେଷ୍ୟ କମନ ନାଉନ୍। ବସ୍ତୁବାଚକ ବିଶେଷ୍ୟ କ'ଣ ନା, ଯେକୌଣସି ବସ୍ତୁକୁ ଯେତେ ଖଣ୍ଡ କଲେ ମଧ୍ୟ ତାର ନାମରେ ପରିବର୍ତ୍ତନ ଘଟିବ ନାହିଁ, ତାକୁ କ'ଣ କହିବା? ବସ୍ତୁବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କ'ଣ ନା, ବସ୍ତୁଟିକୁ ଖଣ୍ଡ ଖଣ୍ଡ କରିଦେଲା ପରେ ତାର ନାମରେ ପରିବର୍ତ୍ତନ ଘଟିଯିବ, ତେଣୁ ତାକୁ କହିବା ଜାତିବାଚକ ବିଶେଷ୍ୟ। କେମିତି? ଯେମିତି ମାଟିକୁ ଯେତେ ଖଣ୍ଡ କଲେ କ'ଣ ମାଟି ହିଁ ରହିବ, କିନ୍ତୁ ମୂର୍ତ୍ତିକୁ ଖଣ୍ଡ ଖଣ୍ଡ କରିଦେଲା ପରେ କ'ଣ ହେଇଯିବ? ସେଟା ଆଉ ମୂର୍ତ୍ତି କହିବାନି। ମୂର୍ତ୍ତିଟା ଗୋଟେ ଜାତିକୁ ବୁଝାଉଛି, ଯେକୌଣସି ମୂର୍ତ୍ତି ହେଇପାରେ। ବୁଝିପାରିଲ? ତେଣୁ ସେ ହେଲା ଜାତିବାଚକ ବିଶେଷ୍ୟ। ସୁନା, ସୁନାକୁ କ'ଣ ବସ୍ତୁବାଚକ ବିଶେଷ୍ୟ କହିବା। ସୁନାକୁ ଯେତେ ଖଣ୍ଡ କଲେ କ'ଣ ହବ? ସୁନା ହିଁ ହବ। କିନ୍ତୁ ଗହଣାକୁ ଭାଙ୍ଗିଦେଲା ପରେ ଆଉ ଗହଣା କହିବା କି? କହିବାନି। ତେଣୁ ସେ କ'ଣ? ଜାତିବାଚକ ବିଶେଷ୍ୟ। ଇଏ ହେଲା ବସ୍ତୁବାଚକ ବିଶେଷ୍ୟ। କାଗଜ, କାଗଜକୁ ଖଣ୍ଡ ଖଣ୍ଡ କଲେ କ'ଣ ହବ? ସେ କାଗଜ ହିଁ ରହିବ। ବହିକୁ କିନ୍ତୁ ଯଦି ଖଣ୍ଡ ଖଣ୍ଡ କରିଦେବା, ବହି ହେଇକି ରହିବ? ବହି ନାହିଁ। ବୁଝିପାରିଲ? ଓକେ।